ବିଲୁ ନେଇଯିବ, ବିଲୁଆ ନେଇଗଲା, ବିଲୁଆ ବହି ବିଲୁଆ ନେଇଯିବ ବହି। ନା ତମେ ପୁରଉନ, ନା ମୁଁ ପୁରେଇବିନି, ତମେ ପୁରା, ତମେ ପୁରା, ତମେ ପୁରା ଦେଖ। ବିଲୁଆ ଖାଇଦବ, କାଇଁ ବିଲୁଆ ଖାଇବ, ମୁଁ ଅଛି, ତମେ ପୁରୁ ନା। ହଁ ପୁରେଇ ଦଉ ନା, ହଁ ତମେ ପୁରେଇ ଦବ, ପୁରେଇ ଦବ। ଇଶୁଆ ବଢ଼ିଆ, ଇଶୁଆ ବଢ଼ିଆ ଭର୍ତ୍ତି କରେ, ମୁଁ ଦେଖିଛି ଇଶୁ। ହଁ ଆଉ ସାଙ୍ଗ ଏନ୍ତା କନ୍ଦେଇବାନି, ଆଉ ଆଉ ସାଙ୍ଗ ମାନେ ତା କନ୍ଦେଇବାନି, ତା ବ୍ୟାଗରେ ବହି ଗୁଡ଼ା ପୁରେଇ ଦବା। ଦେଖା ମୁଁ ପୁରେଇ ଦଉଛି, ଦେଖା ଦେଖା, ଆଉ ଥୁଅ ଥୁଅ, ଚୁଡ଼ିଦା ଭିତରେ ପଇ, ଚୁଡ଼ିଦା ଭିତରେ ପଇଛି, ଆଣ ଏଠି, କାଣ ଏଠି, କାଣ ଏଠି, କାଣ ଏଠି, କାଣ ବ୍ୟାଗ ଦେଖା, ବ୍ୟାଗ ଦେଖା ଦେଖା ପୁରେଇବନି, ସେଥିରେ ବସିବନି, ଏ ବଡ଼ ବଡ଼ ବହି ସେତେ ଜାଗା ହବନି। ସେଥିରେ ଜାଗା ହବନି, ସେଥିରେ ପୁରେଇଲେ ଦେଖୁନା ମୁଁ ପୁରେଇ ଦଉଛି। ଓହୋ ବନ୍ଦ କରିଦବା, ସେ କହୁଛି ଛୋଟ ପ୍ୟାକେଟରେ ବଡ଼ ବହି ଗୁଡ଼ା ପୁରା, ଛୋଟ ପ୍ୟାକେଟରେ ବଡ଼ ବହି ଗୁଡ଼ା ପଶିବ, ଚିରିଯିବ। ସେ କହୁଛି ଛୋଟ ଛୋଟ ପକେଟ ଯେଉଁ ଅଛି, ସେ ଛୋଟ ଛୋଟ ପକେଟରେ ବହି ପୁରା ନିଅ, ଚେନ୍ ଦେଇଦେଲି ହେଲା, ଚେନ୍ ଦେଇଦେଲି ହେଲା, ଚେନ୍ ଦେଇଦେଲି ହେଲା। ଆଉ ଦେଖା ମୁଁ ସେଇ କଥା କହୁଛି, ମୁଁ ସେଇ କଥା ସେତେବେଳେ କହୁନି କି ପୁରେଇ ଦବା, ଜମା ହଉନି, ଖାଲି କେ କେ ନା ରିଶୁ, ମୁଁ ହାତ ଦଉଛି ସାଙ୍ଗମାନେ, ମୁଁ ବହି ତା ବ୍ୟାଗରେ ପୁରେଇ ଦଉଛି ନା ଧନ, କାନ୍ଧରେ ପକେଇଦବା। ଓହୋ ହଉ କାନ୍ଧରେ ପକେଇଦବା, ମୁଁ ଚେନ୍ ଦେଇଦିଏ, କାନ୍ଧରେ ପକେଇଦବା ହେଲା। ହଉ ବହି ପଶିଗଲା ନା, ବହି ପଶିଗଲା, ଏବେ ଇଶୁ କାନ୍ଧରେ ବ୍ୟାଗ ଦେଇଦେବା, ଦେଖା ହାତ ଦେଖା, ସେ ହାତ ସେ ହାତ, ହଁ ଏତେ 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 ଦେଖ ଏତେ, ଇଶୁର ପାଠପଢ଼ା ସରିଗଲା, ଏବେ ଚାଲିଲା କୁଆଡ଼େ ଯିବ, ଘରକୁ। ହଁ ହଉ ବସିବୁ।